ନାଇଁ ବା କିଛି ରାନ୍ଧିନି। ମନଟା ଜମା ଭଲ ଲାଗୁନି ବା। ସେ ସାହୁ ବାବୁଙ୍କର ହାର୍ଟ ବାହାରି ପଡୁନି କି? ହଁ ବା, ଭେନିଟରରେ ଅଛନ୍ତି। ମୁଁ ସେଇଥିପାଇଁ କୁହେ ତେଲ ଭାଜି ଗୁଡା ଜମା ଖାଇବା ଭଲ ନୁହଁ। ହ୍ୟାଲୋ ଏ ଶକୁନ୍ତଳା, ଆଜି କାହିଁ ମର୍ଣ୍ଣିଂ ୱାର୍କରେ ଆସିଲୁନି କିଲୋ? କାଲି ଆସିବୁ। ହଁ, ସବୁଦିନ ମର୍ଣ୍ଣିଂ ୱାର୍କ କରିବା କଥା ନା ଆଉ। ଓହୋ, ହେ ହେ ହେ, ଶୁଣି ଶୁଣି, ସେ ଭାଲୁ ଭଳିଆ ଦାଢି ଗୁଡା କାଇଁ ବଢିଛୁ? ଗୋଟେ ନୂଆ ଟ୍ୟୁମରଟେ ଆଣିଛୁ ଟି, ତା ଦେହରେ କାଟୁନୁ। ହଁ ହଁ, ମୁଁ କହିଦେବି, ସେ ରାତି ଯାଏଁ କରିଦେବେ। ହଁ ହଁ, ତୁ କରିଦେ, ଡିସକାଉଣ୍ଟ କରିଦେ ଫୋନ୍ଟା। ମୁଁ ପାଣି ହାତ ହେଇଛି। ଆଲୋ ଡିସକାଉଣ୍ଟ, ଆଲୋ କାଟିଦେ। ଇଂଲିଶ ବି ବୁଝିପାରୁନି। କୁହନି କୁହନି, ମୋର ଗୋଟେ ଦାନ୍ତରେ ପୋକ ଖାଇଯାଇଛି, ଏଠି ଭାରି ପ୍ଲେନ୍ ହେଉଛି ବା। ଏ ମାମୁନି ବୋଉ ଘରେ ଅଛ? କଣ କୁହନି, ସେ ଆମ ଗ୍ୟାସଟା ସରିଗଲା, ଖାଲି ଡାଲିଟା ଟିକେ ଛୁଙ୍କ ଦେଇଥାନ୍ତି। ତମ ଗ୍ୟାସରେ ବଇଛି? ଆଉ ତମର ସେ ଯୋଉ ଇଣ୍ଡକ୍ସନ ଚୁଲାଟା ନାହିଁ, ସେଇଥିରେ ଖାଲି ଛୁଙ୍କଟା ଦେଇକି ପଳେଇବି ଆଉ। ତ ଭିଡ଼ିଓ ଗୁଡ଼ା ଆଉ ଯାଉନି ନା। ସେ ଯୋଉ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କୋଲାପ୍ସ କରୁନୁ।